ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନି ସୁରକ୍ଷାକୁ ନେଇ ଗଭୀର ଅବହେଳା ଦେଖାଯାଇଛି। ଚିକିତ୍ସାଳୟର ଚତୁର୍ଥ ମହଲାରେ ରୋଷେଇ ଶାଳ ଚାଲିଥିବା ବେଳେ ପ୍ରତିଦିନ ଶହ ଶହ ରୋଗୀଙ୍କ ପାଇଁ ଗ୍ୟାସ୍ ଚୁଲାରେ ଖାଦ୍ୟ ପ୍ରସ୍ତୁତ ହେଉଛି। ତାର ଉପର ପଞ୍ଚମ ମହଲାରେ ଶିଶୁ ସ୍ୱାସ୍ଥ୍ୟ ସେବା ଓ ଅସ୍ଥିଶଲ୍ୟ ବିଭାଗ ଚାଲିଥିବାରୁ ବିପଦ ଆଶଙ୍କା ବଢ଼ିଛି। ଚିକିତ୍ସାଳୟରେ ଆପତ୍ତକାଳୀନ ସ୍ଥିତି ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ବେଳେ ଗୋଟିଏ ଲିଫ୍ଟ ଓ ସିଡ଼ି ଉପରେ ନିର୍ଭର କରାଯାଉଛି। ଏହା ରୋଗୀଙ୍କ ସୁରକ୍ଷାକୁ ପ୍ରଶ୍ନ ଚିହ୍ନରେ ପକାଇଛି। ଏହି ପରିସ୍ଥିତିରେ ରାୟଗଡ଼ା ବିଧାୟକ କାଡ୍ରାକା ଆପଲସ୍ୱାମୀ ଚିକିତ୍ସାଳୟ ପରିଦର୍ଶନ କରି ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ବିଷୟରେ ଶୀଘ୍ର ରୋଷେଇ ଶାଳକୁ ସ୍ଥାନାନ୍ତର କରିବା ପାଇଁ ଆଶ୍ୱାସନା ଦେଇଛନ୍ତି। ଦେଖନ୍ତୁ, ମୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲି ଆଜି। ମୁଁ ସକାଳୁ ମୁଁ ଦେଖିଲି, ଖବର କାଗଜରେ ବାହାରିଥିଲା, ଯୋଉଟାକି ଫୋର୍ଥ ଫ୍ଲୋରରେ ରୋଷେଇ ଗୃହଟା, ସେଠୁ 200ରୁ 300 ପେସେଣ୍ଟକୁ ଖାଇବାକୁ ବ୍ୟବସ୍ଥା କରାଯାଉଛି। ତ ମୁଁ ଅନୁଧ୍ୟାନ କଲି, ଏଇଟା ଯଦି ଏସସିବି ମେଡିକାଲରେ ଯୋଉ ପ୍ରକାର 13 ଜଣ ନିରୀହ ରୋଗୀ, ଯୋଉମାନେ ବଞ୍ଚିବା ପାଇଁ ଆସିଥିଲେ, ସେଠି ମୃତ୍ୟୁବରଣ କଲେ, ସେ ପ୍ରକାର ପୁନରାବୃତ୍ତ ରାୟଗଡ଼ା ମେଡିକାଲରେ ନ ହଉ। ସେ ଫୋର୍ଥ ଫ୍ଲୋରରେ ମୁଁ ଯାଇକି ଦେଖିଲା ବେଳକୁ ଯୋଉ ବେଣ୍ଡିସ୍ ବାନ୍ଧିବା କପଡ଼ା, ପୁଣି ତୁଳା ୱିଥ୍ ଯୋଉ ଏକ୍ସପାୟାର ହେଇଯାଇଥିବା ମେଡିସିନ, ପୁଣି ଆମର ଫାୟାର ଇଏ ପାଇଁ ବୋଲିକିରି ଯୋଉ ସେଫ୍ଟି ଥିଲା, ସେଟା ମଧ୍ୟ ବନ୍ଦ କରାଯାଇଛି। ଆଉ ଦ୍ୱିତୀୟରେ ସ୍ପ୍ରିଟ୍ ଅଛି ସେଠି। ସେଠି ମଧ୍ୟ ତାଙ୍କେ ନିଜେ ଲେଖିଛନ୍ତି, ଏଇଟା ଡେଞ୍ଜର ବୋଲିକିରି ଏଠି। ଆଉ ତୃତୀୟରେ ଆପଣ ଦେଖନ୍ତୁ, ସେଠି ଯଦି କୌଣସି ଅପ୍ରୀତିକ ଘଟଣା ଘଟିଲା, କାଳେ ନିଆଁ ଲାଗିଗଲା, ତାହେଲେ ସେଠି ଫିଫ୍ଥ ଫ୍ଲୋରରେ ଅର୍ଥୋପେଡି ଅଛନ୍ତି ଆଉ ଶିଶୁ ପିଲାମାନଙ୍କୁ ଚିକିତ୍ସା କରାଯାଉଛି। ସେମାନେ କୁଆଡ଼େ ଯାଇପାରିବେ ନା, ସମସ୍ତେ ମୃତ୍ୟୁବରଣ କରିବେ। ସେଥିପାଇଁ ମୁଁ ଆମର ସିଡିଏମକୁ, ଏଇଟା ନଲେଜରେ ଅଛି କି ନାହିଁ କି ମୁଁ ତ ଜାଣିନାହିଁ, ମୁଁ ସିଡିଏମକୁ ମଧ୍ୟ ବିଷୟରେ ଅବଗତ କରାଇବି। ଯୋଉଟାକି ଫିଫ୍ଥ ଫ୍ଲୋରରେ ଅଛି ଯୋଉ ଅର୍ଥୋପେଡି, ତାଙ୍କ ର୍ୟାମ୍ପ ନାହିଁ। ତାଙ୍କମାନଙ୍କୁ ତଳରେ ଆଉ ଥାର୍ଡ ଫ୍ଲୋରରେ ତାଙ୍କମାନଙ୍କୁ ଆଣିବେ, ଯୋଉଟାକି ର୍ୟାମ୍ପର ସୁବିଧା ଥିବ। କାରଣ ହାତ ଗୋଡ଼ ଭାଙ୍ଗିଥିବା ଲୋକଙ୍କର ସେଠି ଚିକିତ୍ସା କରାଯାଉଛି। ସେଥିପାଇଁ ମେଡିକାଲ ଏତେ ସୁନ୍ଦର କରିକିରି ଭଲ ରଙ୍ଗ ମାରିଦେଲେ ହବ ନାହିଁ, ତାର ବ୍ୟବସ୍ଥା ମଧ୍ୟ କରିବା କଥା। ଏବଂ ସେ ରୋଷେଇ, ମୁଁ ଅନୁରୋଧ କରୁଥିଲି, ଯୋଉ ରୋଷେଇ ଶାଳ ଚାଲିଛି ଫୋର୍ଥ ଫ୍ଲୋରରେ, ତାକୁ ଗ୍ରାଉଣ୍ଡ ଫ୍ଲୋରରେ ଆଣିକିରି ରୋଗୀଙ୍କୁ ଖାଇବା ବ୍ୟବସ୍ଥା କରାଯାଉ ବୋଲି ମୁଁ ଡିପିଏମ୍ କୁ, ଏଡିଏମ୍ କୁ, ସମସ୍ତଙ୍କୁ ମୁଁ ଜଣେଇଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ମୁଁ କରିବେ ବୋଲି ମୁଁ ଆଶା କରୁଛି। ଯଦି ନ କଲେ, ଏଇଟା ମୁଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରେଇବି ଏବଂ ଯେକୌଣସି ଅପ୍ରୀତିକ ଘଟଣା ଘଟିଲା ବୋଲେ ସରକାର ଦାୟୀ ରହିବେ।